ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ପରମେଶ୍ୱରଙ୍କ ଅନୁଗ୍ରହରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ପୁନର୍ବାର ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଏବଂ ଆଜିର ଏହି ଅନଲାଇନ୍ ସେବା କାର୍ଯ୍ୟରେ ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଆଜି ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା ସେହି ପ୍ରସଙ୍ଗର ଶୀର୍ଷକ ହେଲା ମଦ ପିଇଲେ କ'ଣ ହୁଏ ବା ମଦ କ'ଣ ଅଟେ। ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ମଦ କ'ଣ ବୋଲି କହିଲେ, ଯଦି ଆପଣମାନେ ଆଜିର ଏହି ମାନବ ସମାଜରେ ହେଉ କିମ୍ବା ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏହି ପ୍ରକାର କହନ୍ତି ଯେ ମଦ ହେଉଛି ଆନନ୍ଦ କରିବାର ଗୋଟେ ମାଧ୍ୟମ, ଏନ୍ଜୟ କରିବାର ଗୋଟିଏ ମାଧ୍ୟମ, ମଦ ନ ପିଇଲେ ଖୁସି ଲାଗେ ନାହିଁ, ଆନନ୍ଦ ଲାଗେ ନାହିଁ। ଏହି ପ୍ରକାର କଥା ଗୁଡ଼ିକ ବିଭିନ୍ନ ସେମାନଙ୍କର ଭାଷାରେ ସେମାନେ କହନ୍ତି। କିନ୍ତୁ ବାଇବେଲରୁ ଆଜି ଆମେ କଥାବାର୍ତ୍ତା ହେବା ଯେ ମଦ ପ୍ରକୃତରେ କ'ଣ ଅଟେ, ଆଉ ଏହି ମଦ୍ୟପାନ କରିବା ଦ୍ୱାରା ଆଉ ମଦ ପିଇଲେ ମନୁଷ୍ୟ ଜୀବନରେ କ'ଣ ଘଟେ। ଏହି କଥା ଆମେ କହି ନପାରୁ, କିନ୍ତୁ ବାଇବେଲ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହେ, ଆଉ ବାଇବେଲରେ ଯାହା ଲେଖାଯାଏ ତାହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ମଦ ଆନନ୍ଦ କରିବାର ମାଧ୍ୟମ ନୁହେଁ। ମଦ, ଏହି ମଦର ଅର୍ଥ ହେଲା ମରେ ମରଣ ଆଉ ଦରେ ଦରିଦ୍ର। ମନୁଷ୍ୟକୁ ମାରିଦେବା ପାଇଁ ମଦ ହେଉଛି ଗୋଟେ ମାଧ୍ୟମ। ମନୁଷ୍ୟର ଜୀବନକୁ ନଷ୍ଟ କରିବା ପାଇଁ ମଦ ଗୋଟେ ବିଷ ସଦୃଶ ଅଟେ, ଗୋଟେ ଔଷଧ ବୋଲି ମଧ୍ୟ ଆପଣ କହିପାରିବେ। ଆଉ ଏହି ମଦ ଜଣେ ଧନୀ ବ୍ୟକ୍ତିକୁ, ଜଣେ ସମ୍ପତ୍ତିର ମାଲିକ, ଜଣେ ମାଲିକକୁ ବରବାଦ କରିବାର ଗୋଟେ ମାଧ୍ୟମ ଅଟେ। ତ ଏହି ମଦ ଜଣେ ପିଇବା ଦ୍ୱାରା କ'ଣ କ'ଣ ସବୁ ଘଟେ, ମୁଁ ଆପଣମାନଙ୍କ ନିକଟରେ ସାତଟି ବିଷୟ ରଖିବା ପାଇଁ ଚାହେଁ ଅଳ୍ପ ସମୟ ଭିତରେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ମୋ ସହିତ ଆପଣମାନେ ପ୍ରଥମ କରନ୍ତିୟ, ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ କରନ୍ତିୟ 3:16-17 ପଦ ପ୍ରତି ଆପଣମାନେ ଧ୍ୟାନ ଦେବେ। ଲେଖାଯାଏ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି। ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ପରମେଶ୍ୱର ପୃଥିବୀର କୌଣସି ଘରେ, କୌଣସି ସ୍ଥାନରେ ସେ ବାସ କରନ୍ତି ନାହିଁ। ପରମେଶ୍ୱରଙ୍କର ବାସସ୍ଥାନ ଆମ୍ଭେମାନେ ଅଟୁ, ଆଉ ଆମ୍ଭମାନଙ୍କ ଅନ୍ତରରେ ପବିତ୍ର ଆତ୍ମା ପରମେଶ୍ୱର ବାସ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ମଦ ପିଇ ନିଜର ଶରୀରକୁ ସେ ନଷ୍ଟ କରେ ବା ପ୍ରଭୁଙ୍କର ସେହି ମନ୍ଦିର ସ୍ୱରୂପ ଅନ୍ତରକୁ ସେ ନଷ୍ଟ କରେ, ଆଉ ପରମେଶ୍ୱର ମଧ୍ୟ କ'ଣ କରନ୍ତି, ସେହି ବ୍ୟକ୍ତିକୁ ନଷ୍ଟ କରିଦିଅନ୍ତି। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ ସେହି ବ୍ୟକ୍ତିର କିଡ଼ନି ଏଥିପାଇଁ ପ୍ରୋବ୍ଲେମ ହେଲା, ସେ ସବୁବେଳେ ମଦ ପିଉଥିଲେ। ତାହାଙ୍କୁ ଏଥିପାଇଁ TB ବେମାର ହେଲା, କାରଣ ସେ ସବୁବେଳେ ନିଶାଦ୍ରବ୍ୟ ସେ ସେବନ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ମଦ ପିଇବା ଦ୍ୱାରା କ'ଣ ହୁଏ, ଯେ ଶରୀରରେ ବିଭିନ୍ନ ରୋଗ ଗୁଡ଼ିକ ଆସେ, ଆଉ ସେହି ରୋଗ ଆସିବା ପାଇଁ ପରମେଶ୍ୱର ଅନୁମତି ଦିଅନ୍ତି, ଆଉ ସେହି ରୋଗ ମାଧ୍ୟମରେ କ'ଣ କରନ୍ତି, ମନୁଷ୍ୟକୁ ପରମେଶ୍ୱର ନଷ୍ଟ କରିଦିଅନ୍ତି, ରୋଗ ଆସିବା ପାଇଁ ଅନୁମତି ଦିଅନ୍ତି। ଯଦି ଆମେ ଏଇ ମଦ ଠାରୁ ଦୂରରେ ରହିବା, ଆମେ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା, ଆମେ ପରମେଶ୍ୱରଙ୍କର ଗୌରବର କାରଣ ଆମେ ହେଇପାରିବା। ଯଦି ଆପଣମାନେ ହିତୋପଦେଶ ପୁସ୍ତକକୁ ଆସିବେ, ହିତୋପଦେଶ ଯଦି ଆପଣମାନେ 23 ଆସିବେ, ହିତୋପଦେଶ 23 ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। 23 ତାର 21 ଆମେ ପଢ଼ିବା, ହିତୋପଦେଶ 23:21। ଏ ପ୍ରକାର ଲେଖାଯାଏ, କାରଣ ମତୁଆଳା ଓ ପେଟୁକ ଦରିଦ୍ର ହେବେ, ପୁଣି ଖୁମା ମନୁଷ୍ୟକୁ ଚିରାକନା ପିନ୍ଧାଇବ। ପ୍ରିୟ ଭାଇ ଭଉଣୀମାନେ, ମଦ ପିଇଲେ ଆନନ୍ଦ ମିଳେ ନାହିଁ, ମଦ ପିଇଲେ ଆମେ
ଏମିତି ଗୋଟିଏ ସୁଖ ପ୍ରକୃତ ଆନନ୍ଦ ଆମେ ପାଇପାରିବା ନାହିଁ। କିନ୍ତୁ ବାଇବଲ କହେ ମଦ ପିଇଲେ ଜଣେ ଯେତେ ବଡ଼ ଧନୀ ହେଉ ନା କାହିଁକି ସେ ଦରିଦ୍ର ହେଇଯାଏ। ଦରିଦ୍ର ହେବାଟା ସୁନିଶ୍ଚିତ, ଏହା ବାଇବେଲ ଆମ୍ଭମାନଙ୍କୁ କହେ। ଆଜି ଗାଁ ଗହଳିରେ ହେଉ, ସହରାଞ୍ଚଳରେ ହେଉ, ଅନେକ ଭାଇ ଭଉଣୀମାନଙ୍କୁ ଦେଖିବେ, ସେମାନେ ନିଜର ସମ୍ପତ୍ତି ବିକି, ନିଜର ଜମିକୁ ବିକି, ସେମାନେ ନିଜ ଘରେ ଥିବା ହାଣ୍ଡି ହେଉ, ଘରେ ଥିବା ସୁନା ହେଉ, ସେମାନେ ତାକୁ ବନ୍ଧକ କରି ସମ୍ପୂର୍ଣ୍ଣ ବିକ୍ରୟ କରି ସେମାନେ କ'ଣ କରନ୍ତି, ମଦ ପିଅନ୍ତି। ଆଉ ସେମାନେ ଦରିଦ୍ର ସୀମାରେଖା ମଧ୍ୟରେ ଅନେକ ଭାଇ ଭଉଣୀମାନେ ଆଜି ବସବାସ କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମକୁ ଏହି ମଦ ପିଇବା ବନ୍ଧନରୁ ସେ ଉଦ୍ଧାର କରିବା ପାଇଁ ଆସିଲେ। ଏହି ପ୍ରକାର ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏ ମଦରୁ ଦୂରରେ ରହିବା ପାଇଁ ବିଭିନ୍ନ ମନ୍ଦିରକୁ ଯାଆନ୍ତି, ପୂଜାବିଧି କରନ୍ତି, ତଥାପି ସେମାନେ ମଦ ପାନ କରି ସବୁବେଳେ ସେମାନେ ନିଶାରେ ଆସକ୍ତ ହୋଇ ନିଜକୁ ନଷ୍ଟ ଭ୍ରଷ୍ଟ କରି ପରିବାର ଆଜି ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ସେମାନେ ଗମନ କରୁଅଛନ୍ତି। ଯଦି ଆପଣ ସେ ମଦ ପିଇବା ବନ୍ଧନରୁ ମୁକ୍ତ ହେବା ପାଇଁ ଚାହାନ୍ତି, କେବଳ ଯୀଶୁ ହିଁ ଆପଣଙ୍କୁ ମୁକ୍ତ କରିପାରିବେ, ଆଉ ସେ ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ତ ଆମେ ଦେଖିପାରୁଛୁ ଯେ ମଦ ପିଇଲେ କ'ଣ ହୁଏ, ଜଣେ ବ୍ୟକ୍ତି ଦରିଦ୍ର ହେଇଯାଏ, ଦରିଦ୍ର ହେଇଯାଏ। ପ୍ରିୟ ଭାଇ ଭଉଣୀମାନେ, ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ଆପଣମାନେ ଆଦି ପୁସ୍ତକକୁ ଆସିବେ, ଆଦି ପୁସ୍ତକ ଯଦି ଆମେ ନଅ ଅଧ୍ୟାୟ ତାର 20-21 ପଦ ଯଦି ଆମେ ପଢୁ, ଏଠାରେ ପ୍ରକାର ଲେଖାଯାଏ, ଏଉ ତାରୁ ନହ କୃଷି କର୍ମରେ ପ୍ରବୃତ୍ତ ହୋଇ ଦ୍ରାକ୍ଷା କ୍ଷେତ୍ର କଲେ, ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ିଲେ। ଆମେ ଏଇ ବାକ୍ୟ ଦ୍ୱାରା ବୁଝୁ ଯେ ମଦ ପିଇଲେ କ'ଣ ହୁଏ, ମଦ ପିଇଲେ ଜଣେ ବ୍ୟକ୍ତି ଉଲ୍ଲଙ୍ଘନ ହୋଇଯାଏ। ମଦ ପିଇଲେ ଜଣେ ବ୍ୟକ୍ତି କ'ଣ ହୁଏ, ସେ ବିବସ୍ତ୍ର ହେଇଯାଏ। ନହ କେବେ ମଧ୍ୟ ଏ ପ୍ରକାର ପରିସ୍ଥିତି ତାଙ୍କର ନଥିଲା, ମାତ୍ର ଯେଉଁ ସମୟରେ ସେ ଦ୍ରାକ୍ଷାରସ ପାନ କରୁଛନ୍ତି, ଜଳପ୍ଲାବନରୁ ଉଦ୍ଧାର ପାଇଲା ପରେ ସେ ଦ୍ରାକ୍ଷାରସରେ ମତ ହୋଇ ସେ ଉଲ୍ଲଙ୍ଘନ ଅବସ୍ଥାରେ ପଡ଼ିଛନ୍ତି, ସେ ନିଜେ ଜାଣିପାରୁନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ବି ଗାଁ ଗହଳିରେ ଅନେକ ଭାଇ ଭଉଣୀମାନେ ସେମାନେ ନିଜର ଚାଦରକୁ ଦେଇ, ନିଜର ଟାୱାଲ, ଯେଉଁ ଟାୱାଲ ସେମାନେ ଅଣ୍ଟାରେ ବାନ୍ଧନ୍ତି, ଗୁଡ଼ାନ୍ତି, ସେହିସବୁ ବନ୍ଧକ ଦେଇ ମଦ ପିଅନ୍ତି। ଆଉ ମଦ କ'ଣ କରେ, ମନୁଷ୍ୟକୁ ଉଲ୍ଲଙ୍ଘନ କରିଦିଏ। ମଦ ପିଅନ୍ତି, ରାସ୍ତାରେ ମଧ୍ୟ ସେମାନେ ପଡ଼ିଥାନ୍ତି, ଅନେକ ଭାଇ ଭଉଣୀମାନେ ରାସ୍ତାରେ ଘାଟରେ ସେମାନେ ଶୋଇଥାନ୍ତି, ଆଉ ସେମାନେ ଭାବନ୍ତି ଯେ ମୁଁ ନିଜ ଘରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ମଦ ମନୁଷ୍ୟକୁ କ'ଣ କରେ, ଉଲ୍ଲଙ୍ଘନ କରିଦିଏ। ମଦ ପିଇଲେ ଜଣେ ମନୁଷ୍ୟ ଉଲ୍ଲଙ୍ଘନ ହେଇଯାଏ। ସେଥିପାଇଁ ଏଇଥିରୁ ଆମେ ପଳାୟନ କରିବାର ଅଛି, ଦୂରରେ ରହିବାର ଅଛି, ଏହା ବାଇବେଲ ଆମକୁ ପରାମର୍ଶ ଦିଏ। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ ଆପଣମାନେ ଯଦି ମୋ ସହିତ ଦେଖିବେ, ଏଷ୍ଟର ପୁସ୍ତକ 1 ଅଧ୍ୟାୟ ତାର 10-11 ପଦରେ ଲେଖାଯାଏ, ସମସ୍ତ ଦିନରେ ରାଜା ସପ୍ତମ ଦିନରେ ରାଜା ଦ୍ରାକ୍ଷାରସରେ ହୃଷ୍ଟଚିତ ହୋଇ ମହୁମନ ବିସ୍ତା ହର୍ବଣା ବିଥା ଓ ଅବଗଥ ସେଥର ଓ କର୍କଶ ଅକ୍ଷସରସ ରାଜାର ଛାମୁସ୍ତ ଏହି 7 ସେବାକାରୀ ନପୁସକଙ୍କୁ ଆଜ୍ଞା ଦେଲା। 11 ପଦରେ ଲେଖାଯାଏ, ତୁମ୍ଭେମାନେ ଲୋକମାନଙ୍କୁ ଓ ଅଧିପତିଗଣଙ୍କୁ ବଷ୍ଟି ରାଣୀର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ତାହାକୁ ରାଜମୁକୁଟରେ ଭୂଷିତ କରି ରାଜାଙ୍କ ଛାମୁକୁ ଆଣ, ଯେଣୁ ସେ ପରମ ସୁନ୍ଦରୀ ଥିଲେ। ପ୍ରିୟ ଭାଇ ଭଉଣୀମାନେ, ଅକ୍ଷସରସ ରାଜା ନିଜ ସ୍ତ୍ରୀଙ୍କୁ ସେ କ'ଣ କରୁଛନ୍ତି, ତୁମେ ତାଙ୍କୁ ତାଙ୍କର ଆବରଣ ପିନ୍ଧାଇ, ତାଙ୍କୁ ମୁକୁଟ ପିନ୍ଧାଇ, ତାଙ୍କୁ ତୁମେ ମେକଅପ୍ କରି ରାଜାଙ୍କ ସମ୍ମୁଖରେ ଆଣ, କାହିଁକି ମୁଁ ଦେଖିବା ପାଇଁ ଚାହୁଁଛି। ପ୍ରିୟ ଭାଇ ଭଉଣୀମାନେ, ନିଜ ସ୍ତ୍ରୀ, ସେ ବଷ୍ଟି ରାଣୀ ସ୍ତ୍ରୀଙ୍କୁ ସେ କେବେ କ'ଣ ଦେଖିନାହାନ୍ତି, କାରଣ ସେ ପରମ ସୁନ୍ଦରୀ ଥିଲେ। ଯେତେବେଳେ ଜଣେ ବ୍ୟକ୍ତି ମଦ ପିଏ, ତାର ଶାରୀରିକ କାମନା କ'ଣ ହୁଏ, ବଢ଼ିଯାଏ, ଶାରୀରିକ ଅଭିଳାଷ ବଢ଼ିଯାଏ। ଯେତେବେଳେ ଜଣେ ବ୍ୟକ୍ତି ମଦ ପିଏ, ସେ ମା ଭଉଣୀକୁ ମଧ୍ୟ ସେ କମେଣ୍ଟ କରେ, ମଦ ପିଇବା ଦ୍ୱାରା ଆଉ ଗୋଟେ ସ୍ତ୍ରୀ ପଛରେ ଯିବା ପାଇଁ ଇଚ୍ଛା ହୁଏ,
আজি অনেক ভাই যদি পচারে ভী মান পচারে যদি স্ত্রী থাও থাও স্বামী থাও থাও অন্য আড়ক বেশি আকর্ষিত হচ্ছেন সে মানে যে মানে নিশাদ্রব্য সেবন করতে রাজা নিজ স্ত্রী প্রতি এ প্রকার ব্যবহার সে কী করুছেন কারণ সে নিশাদ্রব্যরে সে মতুয়াল হয়ে যাইছেন। প্রিয় ভাই ভী মানে আমি নিশাদ্রব্য কম করে আমার শারীরিক অভিলাষকে বড়ায়, সেইপাই আমাকে এইথির পলায়ন করবার আবশ্যক রয়েছে। নিজ স্ত্রী কু আমি সংশোধন করে থাও, শাড়ি পিধিবাটা ভুল হলে তাঁর চালবাটা কথাবার্তা ভুল হলে জনে স্বামী কর্তব্য হল নিজ স্ত্রী কু সংশোধন করা শিখাইবা। মাত্র রাজা সে প্রকার করুনাহান্তি, তাহলে সেই উলগ্নতা কু অন্য মানুষ নিকট দেখাইবা সে আজ্ঞা করুছেন। প্রিয় ভাই ভী মানে আমি এই মদ কম করে জন মনুষ্য কু মদ কম করে সেক্সুয়াল টেম্পটেসন বা শারীরিক অভিলাষ বা শারীরিক সেই সম্পর্ক কামনা কু কম করে বড়ায়। আজি যে মানে স্ত্রী থাও থাও স্বামী থাও থাও অন্য স্ত্রী প্রতি স্বামী প্রতি আসক্ত হবার অনেক অধিক লোক কু আপনার দেখবে অধিকাংশ লোক সে মানে নিশাদ্রব্য কু বেশি সে মানে ভালো পাতে। প্রিয় ভাই ভী মানে এথির আমি জানু যে মদ পিলে কম হুয়ে এই সব বিষয় আমার জীবনরে ঘটে, সেইপা আমি এইসব বিষয় অলগা রহবা। প্রিয় ভাই ভী মানে আপন মান নিকটরে পঞ্চম বিষয় রাখবা চাহে, পঞ্চম বিষয় আপন মানে এফিসিও পুস্তক আসবে। এফিসিও পুস্তক পাঁচ অধ্যায় ১৮ পদরে এ প্রকার লেখা যায়, আউ দ্রাক্ষারসরে মত ন হুয় সেথিরু তো অত্যাচার জন্মে। দ্রাক্ষারসরে যেতবে জন ব্যক্তি মত হয়ে যায় অত্যাচার জন্মে, পাটির দুই অক্ষর ভাষা বাহারে মদ পি নিজ স্ত্রী কু লোক হত্যা করছেন, গন্ডগোল অশান্তি বিভিন্ন সমস্যা গুড়িক পরিবার মধ্যে হচ্ছে। আপনার মানে নিউজ চ্যানেল দেখবে নিজ স্ত্রী কু স্বামী কম করুছি হত্যা করুছি, কী কারণ সে মদ পি থাকছে। মদ পরিবার কম করে অত্যাচার আনে, মদ পিলে কম হুয়ে পরিবার অশান্তি কলি ঝগড়া এইসব বিষয় ঘটে। নিজের দুই বছর পুয়া কু নিজ ছুরী তার বাপা কম করুছি হত্যা করুছি। প্রিয় ভাই ভী মানে প্রভু আমার অনুগ্রহ করতু, আহ অনুগ্রহ বিনা আমি সেইটি বাহারি আসি পাই না। পরমেশ্বর আমার সমস্ত সাহায্য করতু, সেইপাই আমি কম করবার এই অত্যাচার ঠার যদি আমি দূরক রহবার অছি তাহলে প্রথমে আমি সেই নিশাদ্রব্য ঠার আমি বাহারি আসবা। প্রভু আমার সমস্ত অনুগ্রহ করতু। মু আপন মান নিকটরে ষষ্ঠ বিষয় রাখবা চাহে, ষষ্ঠ বিষয় হিতোপদেশ। হিতোপদেশ ৩১ অধ্যায় যদি আপন মানে ৪ ও ৫ পদ পড়িবে লেখা যায়, হে লমু হে লমুয়েল রাজা মানক দ্রাক্ষারস পান করিবা উচিত নহে, রাজা মানকর উচিত নহে কি অবা মদ্য কাহি বলি কহিবা ভূপতি মানকর উচিত নহে। রাজা হেউ কিবা সে প্রজা হেউ শিক্ষিত হেউ অশিক্ষিত হেউ কোনসি লোক হেউ না কাহিকি এই দ্রাক্ষারস পান করা উচিত নহে, যাহা পিইবা দ্বারা আমি মতুয়াল হয়ে যাও, আমার বুদ্ধি জ্ঞান ভ্রষ্ট হয়ে যায়, এইসব বিষয়ে পিইবা কথা নাই খাইবা কথা নাই, বাইবেল এহা আমাকে কহে। আউ সেই দ্রাক্ষারস রাজা মানে কিংবা ভূপতি মানে পান করা উচিত নহে, কাহিকি উচিত নহে পাঁচ পদরে লেখা যায়, সেমানে পান কলে ব্যবস্থা পাশরি দুঃখী সন্তান সমস্ত বিচার বিপরীত করিবে। প্রিয় ভাই ভী মানে যেতবে জনে রাজা হো জ্ঞানী হো যে বি হো যেতবে সে মদ পান করে আউ নিশা হয়ে যায় সেই সময় সে ব্যবস্থা কু পাশরি যায় পাশরি যায়। আজি অনেক ভাই ভী মানে তাঁকর মনরে প্রভু দেইতিবা সে আজ্ঞা গুড়িক তাঁকঠারে স্মরণরে নাই, সেমানে শুনু শুনু ভুলি যাআন্তি কারণ সেমানে চর্চাছন্তি আর লুচি লুচি সেমানে মত মধ্য পিওন্তি, আর সেমানে পরমেশ্বরঙ্কর বাক্যকু মনে রাখিপারন্তি নাই। যেতবড় রাজা হোনা কাহিঁকি সে লাঞ্চ নেবে, যেতবড় পুলিশ অফিসর হোনা কাহিঁকি যেমন মদ পিওন্তি ব্যবস্থাকু সেমানে বদলাই দিওন্তি, লাঞ্চ নেবা লোকমানে সেমানে কোন করন্তি ব্যবস্থাকু সেমানে বিপরীত করন্তি, এথিপাই বাক্য মনে রহে নাহি, মদ পিবা লোকমানঙ্কঠারে পরমেশ্বর দেইথিবা ব্যবস্থা স্মরণে রহে নাহি।
ମଦ ପିଇଲେ କଣ ହୁଏ ବାକ୍ୟ ମନେ ରହେ ନାହିଁ, ପ୍ରଭୁଙ୍କର ଆଜ୍ଞା ଗୁଡିକ ଆମେ ପାଳନ କରିପାରିବା ନାହିଁ, ନଷ୍ଟ ହେଇଯାଏ, ବୁଦ୍ଧି ଭ୍ରଷ୍ଟ ହେଇଯାଏ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ଶେଷ କଥା କହି ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ପ୍ରଥମ କରନ୍ତିୟ 6 ଅଧ୍ୟାୟକୁ ଆସିବେ। ପ୍ରଥମ କରନ୍ତିୟ 6 ଅଧ୍ୟାୟ 9-10 ପଦରେ ଲେଖାଗଲା, ଅବା ଓ ଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ, ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ ଆଚାରୀ କି 10 ପଦ ଲେଖାଯାଏ କି ପୁମନ୍ଥନକାରୀ କି ଚୋରି କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମଦ ପିଇବା ଦ୍ୱାରା ଯେ ଆମେ କେବଳ ଦରିଦ୍ର ହେବୁ, ମଦ ପିଇବା ଦ୍ୱାରା ଆମେ କେବଳ ଉଲ୍ଲଂଘନ ହେବୁ, ଆମର ଶାରୀରିକ ଅବସ୍ଥା ଆମର ସ୍ୱାସ୍ଥ୍ୟ ଖରାପ ହେବ, ମଦ ପିଇବା ଦ୍ୱାରା ଯେ ଆମେ କ'ଣ ହେବୁ, ଯେ ଆମେ ରୋଗ ସମସ୍ୟାର ସାମ୍ନା କରିବୁ, ମଦ ପିଇବା ଦ୍ୱାରା ଯେ ଆମେ କ'ଣ ହେବୁ, ଆମର ପରିବାରରେ ଅତ୍ୟାଚାର ହେବ, ମଦ ପିଇବା ଦ୍ୱାରା ଯେ ଆମର ବୁଦ୍ଧି ନଷ୍ଟଭ୍ରଷ୍ଟ ହେବ, ତାହା ନୁହେଁ। ମଦ ପିଇବା ଦ୍ୱାରା ଆମେ ଈଶ୍ୱରଙ୍କ ରାଜ୍ୟରୁ ମଧ୍ୟ ଆମେ ବଞ୍ଚିତ ହେବୁ। ଏଥିପାଇଁ ଜଣେ ବ୍ୟକ୍ତି ମଦ ପିଇଲେ କ'ଣ ହୁଏ, ସେ ମଦ ପିଇ ମନ୍ଦଳୀକୁ ଯାଇପାରେ, ମଦ ପିଇ ସେ ପ୍ରଚାର କରିପାରେ, କିନ୍ତୁ ମଦ ପିଇ ଈଶ୍ୱରଙ୍କ ରାଜ୍ୟରେ ସେ ପ୍ରବେଶ କରିପାରେ ନାହିଁ। ମତୁଆଳମାନେ ଈଶ୍ୱରଙ୍କ ରାଜ୍ୟରେ ଦେଖାଯିବେ ନାହିଁ, ସେମାନଙ୍କୁ ସେଠି ଏଲାଉ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆସୁ ଆମେ ନିଜକୁ ସୁଧାରିବା। ଯେଉଁମାନେ ଏ ସମୟରେ ବାକ୍ୟ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ଜଣାତରେ ଅଜଣାତରେ ଯଦି କେହି ଆମେ ଏପ୍ରକାର ଅଛୁ, ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ କହେ ଆମକୁ ଏଇଠିରୁ ବାହାରି ଆସିବା, ନହେଲେ ଆମେ ଦରିଦ୍ର ହେଇଯିବା, ଆମେ କ'ଣ ହେବା, ଉଲ୍ଲଂଘନ ହେଇଯିବା, ଆମ ଶାରୀରିକ କାମନା ଆମର ଅଧିକ ଭାବରେ ଆମର ଆମେ କ'ଣ ହେବା, ବ୍ୟଭିଚାରୀ ହେଇଯିବା, ଆମେ କ'ଣ ହେବା, ଆମର ଶରୀରରେ ବିଭିନ୍ନ ରୋଗ ଗୁଡ଼ିକ ପରମେଶ୍ୱର ଆସିବା ପାଇଁ ସେ ଅନୁମତି ଦେବେ, ଯଦ୍ୱାରା ଆମେ କ'ଣ ହେବା, ଦୁଃଖ କଷ୍ଟ ଦେଇ ଆମେ ଗତି କରିବା। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଆମର ପରିବାରରେ ଅତ୍ୟାଚାର ହେବ, ଆମର ବୁଦ୍ଧି ନଷ୍ଟ ହୋଇଯିବ, ଆଉ ଈଶ୍ୱରଙ୍କ ରାଜ୍ୟରୁ ଆମେ କ'ଣ ହେବା, ବଞ୍ଚିତ ହେବା। ସେଥିପାଇଁ ଏସବୁ ବିଷୟ ଆମେ ଧ୍ୟାନ ରଖି ଆମେ ନିଜକୁ ସୁଧାରି ପ୍ରଭୁଙ୍କ ସହିତ ଆମେ ପ୍ରତିଦିନ ଚାଲୁଥିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରୁ।